ଭଦ୍ରକ ଚେଙ୍ଗଗଢ଼ିଆ ଗାଁରେ ଜଣ୍ଡିସ ଆତଙ୍କ ବହୁ ସଂଖ୍ୟାରେ ଛୋଟ ପିଲା ହେଉଛନ୍ତି ଆକ୍ରାନ୍ତ ଫେକର ବାୟୁ ପ୍ରଦୂଷଣକୁ ଦାୟୀ କରୁଛନ୍ତି ଲୋକେ ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତାକୁ ନେଇ ବି ଅଞ୍ଚଳବାସୀଙ୍କ ଅସନ୍ତୋଷ ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତର ଚେଙ୍ଗଗଢ଼ିଆ ଗାଁରେ ଜଣ୍ଡିସ ଆତଙ୍କ ବୟସ୍କଙ୍କ ତୁଳନାରେ ଅଧିକ ସଂଖ୍ୟାରେ ଛୋଟ ପିଲା ଆକ୍ରାନ୍ତ ହେଉଛନ୍ତି ପିଲାଙ୍କୁ ଜ୍ୱର ସହ ଝାଡ଼ା ଲାଗି ରହୁଛି ପ୍ରାୟ ତିନି ମାସ ହେଲାଣି ଗାଁରେ ରୋଗ ବ୍ୟାପି ଚାଲିଛି କିନ୍ତୁ ଏଯାଏଁ ପହଞ୍ଚି ନାହିଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ କେବଳ ଆଶାକର୍ମୀ ସମସ୍ତଙ୍କ ତାଲିକା ନେଇଥିଲେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ଆକ୍ରାନ୍ତମାନେ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଘରକୁ ଫେରୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଅର୍ଥ ଅଭାବରୁ ବହୁ ଲୋକ ଠିକ୍ ଭାବେ ଔଷଧ ବି କିଣିପାରୁନାହାନ୍ତି ଯଦିଓ ଜଣ୍ଡିସ୍ ବ୍ୟାପିବାର ସଠିକ୍ କାରଣ ଜଣାପଡ଼ିନାହିଁ ତେବେ ଗାଁ ପାଖରେ ଥିବା ଫେକର କାରଖାନାରୁ ନିର୍ଗତ ଦୂଷିତ ବାୟୁ ଏଥିପାଇଁ ଦାୟୀ ବୋଲି ଲୋକେ ଅଭିଯୋଗ କରୁଛନ୍ତି ଜଣ୍ଡିସ୍ ହେଇଛି ଆମେ ମେଡ଼ିକାଲ ଯାଇଥିଲୁ ବ୍ଲଡ଼ ଟେଷ୍ଟ ଯେମିତି କରୁନୁ ଜଣ୍ଡିସ୍ ବାହାରିଲା ମୁଣ୍ଡ ଘୂରଉଛି ବାନ୍ତି ହେଉଛି କୁଣ୍ଡେଇ କୁଣ୍ଡେଇ ରାମ୍ପି ହେଉଛି ଜ୍ୱର ହେଉଛି ଗୁଡ଼ା ହାତ ବିନ୍ଧୁଛି ସ୍କୁଲ ଯାଉନୁ ଘରେ ଅଛୁ ସମସ୍ତଙ୍କି ଜଣ୍ଡିସ୍ ହେଇଛି ମେଡ଼ିକାଲ ଯାଇଥିଲୁ ବ୍ଲଡ଼ ଟେଷ୍ଟ କରୁନୁ ତା ଜଣା ପଡ଼ିଲା ଜଣ୍ଡିସ୍ ହେଇଛି କୁଣ୍ଡେଇ ମୁଣ୍ଡେଇ ହେଲା ଥଣ୍ଡା ହେଲା ଜ୍ୱର ହେଲା ତାର ମେଡ଼ିକାଲ ବ୍ଲଡ଼ ଟେଷ୍ଟ କରୁନୁ ଭଲ ଆଉ ପିଲାମାନେ ତ ଟୋଟାଲି ସ୍କୁଲ ଯାଇପାରୁନାହାନ୍ତି ସ୍କୁଲ ବି ଗଲା ବେଳକୁ ମ୍ୟାଡ଼ାମ୍ ମାନେ କହୁଛନ୍ତି ଧର ଏମିତି ହେଉଛି ତମେ ଏଠି ଧର ବାନ୍ତି କରୁଛନ୍ତି ଇଏ କରୁଛନ୍ତି ସିଏ ବି କ'ଣ କରିବେ ସେମାନେ କହୁଛନ୍ତି ଟୋଟାଲି ଦେହ ଭଲ ହେନେ ଯାଇକି ଆସିବେ ଏଇ ପିଲାର ପରୀକ୍ଷା ଥିଲା ପରୀକ୍ଷା ବି ଦେଇପାରିଲାନି ଆମେ ମେଡ଼ିକାଲ ନେଇକି ଯାଉଛୁ କିନ୍ତୁ ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି ବାର ଦିନ ତଳେ ତେର ଜଣ ଆକ୍ରାନ୍ତ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ପ୍ରଦୂଷିତ ବାୟୁ କିମ୍ବା ଦୂଷିତ ପାନୀୟ ଜଳ ଜଣ୍ଡିସର କାରଣ ହୋଇଥାଇପାରେ ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ଯାଇ ଯାଞ୍ଚ କରିବା ସହ ଲୋକଙ୍କୁ ସଚେତନ କରାଯିବ ବୋଲି ସେ କହିଛନ୍ତି ଏ ଡଷ୍ଟ ପୁରା ଏକଦମ ଡଷ୍ଟ ଫେକର ଯେଉଁ ଧୂଆଁ ଛାଡ଼ୁଛି ଡଷ୍ଟ ପୁରା ଏକଦମ ଆପଣ ଦେଖିବେ ଛାତ ଉପରେ ଦେଖିବେ ଇଏ ଗଛ ଦେଖିବେ ଗୋଟେ କଦଳୀ ପତ୍ର ଭାଙ୍ଗିକି ଆଣିଲା ବେଳକୁ ଅଧଘଣ୍ଟେ ଲାଗୁଛି ତାକୁ ସଫା କରିକି କୌଣସି ଠାକୁରଙ୍କ କାମରେ ଲଗାଇବା ପାଇଁ ପୁରା ଡଷ୍ଟ ଦେଖିବେ ପୁରା ଏକଦମ ଲାଗିକି ରହିଛି ଆଉ ଦୁଇ ମାସ ଅଢ଼େଇ ମାସ ହେଲାଣି ଏ ପିଲାଙ୍କୁ ପୁରା ଜଏଣ୍ଟିସ୍ ହେଉଛି ସେ ଚେଙ୍ଗଗଡ଼ିଆରେ ଯେଉଁ ଇନ୍ସିଡେଣ୍ଟ ହେଇଥିଲା 12-13 ଦିନ ତଳେ ତ ତାଙ୍କର 13 ଜଣ ପିଲା ଆଫେକ୍ଟେଡ଼ ହେଇଥିଲେ ଆମ ଟିମ୍କୁ ଆଉ ଥରେ ଆମେ ପଠାଇବୁ ପଠିକି ଆଉ ଥରେ ଦେଖିବୁ କ'ଣ ତାକୁ ଫଲୋଅପ୍ କରିବୁ ଏବଂ ତାଙ୍କ ଇନଚାର୍ଜକୁ ଜଣାଇଦେବୁ ଏବେ ଏପିଡେମିଓଲୋଜିଷ୍ଟ ବି ଜାଣିଲେ ଜଣ୍ଡିସ୍ ବ୍ୟାପିବାର ପ୍ରକୃତ କାରଣ ଠାବ କରିବା ସହ ଆକ୍ରାନ୍ତଙ୍କର ତୁରନ୍ତ ଚିକିତ୍ସା ଜରୁରୀ ହୋଇପଡ଼ିଛି ଭଦ୍ରକରୁ କ୍ୟାମେରା ପର୍ସନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ